ଏପରି ଏକ ପୃଥିବୀର କଳ୍ପନା କରନ୍ତୁ, ଯେଉଁଠି ସମ୍ପୂର୍ଣ୍ଣ ଶାନ୍ତି ଥିବ, କୌଣସି ଦୁଃଖ କଷ୍ଟ ନଥିବ, ସମସ୍ତଙ୍କ ପାଇଁ ପ୍ରଚୁର ଖାଦ୍ୟ ଥିବ ଏବଂ ସମସ୍ତେ ଉତ୍ତମ ସ୍ୱାସ୍ଥ୍ୟରେ ଜୀବନର ଆନନ୍ଦ ନେଉଥିବେ। କିନ୍ତୁ ଏହି ସୁନ୍ଦର ଭବିଷ୍ୟତ କିପରି ସମ୍ଭବ ହୋଇପାରିବ? ଯୀଶୁଖ୍ରୀଷ୍ଟ ଆମ ପାଇଁ ଯାହା କଲେ, ତା ଯୋଗୁଁ। ସେ ଏକ ଉଦ୍ଦେଶ୍ୟ ନେଇ ପୃଥିବୀକୁ ଆସିଥିଲେ। ସେ ମାନବ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ। ନିଜ ମୃତ୍ୟୁର ପୂର୍ବ ରାତିରେ ଯୀଶୁଖ୍ରୀଷ୍ଟ ତାହାଙ୍କ ଏହି ବଳିଦାନକୁ ସ୍ମରଣ କରିବା ପାଇଁ କହିଲେ। ସେ କହିଲେ, "ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ତାହାଙ୍କ ମୃତ୍ୟୁର ବାର୍ଷିକ ସ୍ମାରକ ସମାରୋହକୁ ପାଳନ କରିବା ପାଇଁ ସାରା ପୃଥିବୀରେ ଲୋକେ ଏକତ୍ରିତ ହେବେ। ଜିହୋବାଙ୍କ ସାକ୍ଷୀମାନେ ଆପଣ ଓ ଆପଣଙ୍କ ପରିବାରକୁ ଯୀଶୁଙ୍କ ମୃତ୍ୟୁର ସ୍ମାରକ ସମାରୋହକୁ ନିମନ୍ତ୍ରଣ କରୁଛନ୍ତି। ଏଥିରେ ଜାଣିପାରିବେ ଯେ ଖ୍ରୀଷ୍ଟଙ୍କ ବଳିଦାନ କାହିଁକି ଏତେ ମହତ୍ୱପୂର୍ଣ୍ଣ ଅଟେ ଏବଂ ତାଙ୍କ ପ୍ରତିଶ୍ରୁତିରୁ ଆପଣ କ'ଣ ଲାଭ ପାଇପାରିବେ। ଆପଣଙ୍କ ନିକଟସ୍ଥ ଠିକଣା ଜାଣିବା ପାଇଁ ଜିହୋବାଙ୍କ ସାକ୍ଷୀଙ୍କଠାରୁ ଏକ ନିମନ୍ତ୍ରଣ ପତ୍ର ଗ୍ରହଣ କରନ୍ତୁ କିମ୍ବା ଜେଡବ୍ଲ୍ୟୁ.ଅର୍ଗ ୱେବସାଇଟ୍ରେ ଥିବା ମଣ୍ଡଳୀର ସଭା ଖୋଜନ୍ତୁ ଫର୍ମକୁ ପୂରଣ କରନ୍ତୁ।